ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି କେତେ କମ୍ ସମୟରେ କେମିତି ଘିଅ ବନା। ଦେଖନ୍ତୁ, ଏଠି କେତେ ସାରା ଲହୁଣୀ ହେଇଛି। ଚାଲନ୍ତୁ ଦେଖିବା କେମିତି ବନାଯାଉଛି। ଏଠି ମୁଁ ଦେଖନ୍ତୁ 1 ଲିଟର କ୍ଷୀରକୁ ଫୁଟେଇ ଦେଇକି ତାର ସରଟି ଭଲ ଭାବରେ କାଢ଼ିଛି। ଆପଣମାନେ ଠିକ୍ ଏଇଭଳି ଭାବରେ କରିବେ। ଆଉ ଆପଣ ଚାହିଁଲେ ଏଠି ଦେଶୀ ଗାଈର କ୍ଷୀର ବି ୟୁଜ୍ କରିପାରିବେ, ତାର ଆପଣଙ୍କୁ ଘିଅଟା ବି ବହୁତ ଭଲ ମିଳିବ। ତ ବହୁତ ସାରା ଘିଅ ବି ଆପଣ ପାଇବେ। ଦେଖନ୍ତୁ, ଏଠି ମୋର 2ରୁ 4 ଦିନ ହେଲାଣି ଗୋଟେ ବାଉଲର ସର ମୁଁ ଷ୍ଟୋର୍ କରୁଛି। ଆପଣମାନେ ବି ଏଇରା କରିବେ। ଦେଖନ୍ତୁ, ଏଇଟା ଆମର 10ରୁ 15 ଦିନ ଭିତରେ ସର, କେତେ ସାରା ସର ମୋର ହେଇଯାଇଛି। ତ ଏକୁ ଆମେ ଚାଲନ୍ତୁ ବନେଇବା ଘିଅ ଭଳିଆ। ତ ୟା ପାଇଁ ମୁଁ ଏଇ ଯେଉଁ ମେଟେରିଆଲ୍ସ ୟୁଜ୍ କରୁଛି, ଆପଣଙ୍କ ପାଖରେ ଏଟା ବି ଏତେ ନଥିବ, ଆପଣ ଚାହିଁଲେ ଚାମଚ ହେଲ୍ପରେ ବି ଏମିତି ଗୋଳେଇ ପାରିବେ। ଏମିତି ଆମେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା, ଗୋଳେଇ ଚାଲିବା, ଯେମିତିକି ଯେପର୍ଯ୍ୟନ୍ତ ୟା ଦେହରେ ଆମର ଲମ୍ସ ନ ଦେଖାଯିବ। ଦେଖନ୍ତୁ, ଟିକେ ଟିକେ ଲମ୍ସ ଦେଖା ହେଲାଣି ୟା ଦେହରେ, ଲାଗି ଯେମିତି ଦହିଟି ଫାଟି ହେଲା ଭଳିଆ, ବଟ୍ ଫାଟି ନଥାଏ। ତ ଏଇ ରଙ୍ଗ ଏଇ ରଙ୍ଗ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ଦେଖନ୍ତୁ, ଏକ ଆପଣ 10 ମିନିଟ୍ ଭଳିଆ ଏମିତି କଣ୍ଟିନ୍ୟୁଅସଲି ଫେଣ୍ଟିବେ। ମୁଁ ବି ଫେଣ୍ଟିଛି, ଆପଣ ବି ଫେଣ୍ଟନ୍ତୁ। ତାପରେ ଆପଣଙ୍କ ଏଇ ରଙ୍ଗ ହେଇଯିବ। ଆପଣ ଯେତେ ପର୍ଯ୍ୟନ୍ତ ଏଇ ରଙ୍ଗ ନେଇଛି, ଆପଣ ତାକୁ ସେଇ ରଙ୍ଗ କଣ୍ଟିନ୍ୟୁଅସଲି ଫେଣ୍ଟି ଚାଲିବେ। ତାପରେ ଆପଣଙ୍କ ଏଇ ରଙ୍ଗ ହେଇଯିବ। ଏବେ ଦେଖନ୍ତୁ, ମୋର ଲହୁଣୀ ଆଉ ଦହି ଅଲଗା ଅଲଗା ପୁରା ହେଇଯାଇଛି, ପୁରା ଜଣାପଡ଼ିଛି ଦହି ଆଉ ଲହୁଣୀ ଆମର ଅଲଗା ହେଇ। ଆପଣମାନଙ୍କର ବି ଏଇରକମ ନ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଫେଣ୍ଟି ଚାଲିବେ। ଏବଂ ମୁଁ ୟା ଦେହରେ ଥଣ୍ଡା ପାଣି ଆଡ଼୍ କରୁଛି, ଆପଣ ଚାହିଁଲେ ରୁମ୍ ଟେମ୍ପରେଚର୍ ପାଣି ବି ଆଡ଼୍ କରିପାରିବେ। પણ ତାକୁ ବି ନାଇଁକି ଆମେ ଏଇଟା କିଛି ସମୟ ମାନେ ଗୋଳେଇ ଦେବା ଜଷ୍ଟ ହାଲକା, ଯେମିତିକି ଆମର ଏଇ ଯେଉଁ ଲହୁଣୀ ଆଉ ଘିଅ ଆଉ ଟିକେ ତ ଷ୍ଟିମ୍ ହେଇକି ଉପରକୁ ଆଉ ଟିକେ ଆସିଯାଉ ଉପରୁ। ଦେଖନ୍ତୁ, ମୋର ଏଇଟା ହେଇଗଲା ଭଲ ଭାବରେ। କେତେ ସାରା ଲହୁଣୀ ବାହାରିବ ଆପଣ ଏଇଠି ଦେଖି ଜାଣିପାରିବେ। ଏ ଦେଖନ୍ତୁ, ଏଇଟା ଆମର କେତେ ଭଲ ଭାବରେ ଏଇଟା ବାହାରି ଆସୁଛି ଆରାମସେ ଇଜିଲି। ଏଇଟା ପୁରା ଲହୁଣୀ ଆଉ ଦହି ଅଲଗା ଆମର ହେଇଯାଇଛି। ତାକୁ ଦେଖନ୍ତୁ, ମୁଁ ଗୋଟେ ବାଉଲକୁ କାଢ଼ି ନେଲି। ଏଇଭଳି ଭାବରେ ବାକି ସବୁ ଲହୁଣୀ ଗୁଡ଼ାକ ଆମେ ଦହିରୁ କାଢ଼ି ଆଣିବା। ମୋର ବହୁତ ସାରା ଘିଅ ହେବ, ଆପଣ ଏଇଟା ଦେଖିବେ। ମୁଁ ଏମିତିରେ ଏଇ ପ୍ରୋସେସ୍ରେ ମୁଁ ବହୁତ ଥର ବି ଘିଅ ବନେଇଛି, ଆଉ ଏଇଟା ବହୁତ ଭଲ ପ୍ରୋସେସ୍। ଏଇ ପ୍ରୋସେସ୍ରେ ଆପଣମାନେ ଘିଅ ଅଧିକା ପାଇପାରିବେ। ତ ଆପଣ ଏଇଟା କରିଚାଲିବେ ତ ଆପଣମାନଙ୍କର ବି ଘିଅଟା ଭଲ ହେବ। ଆପଣ ମନେ ରଖିଥିବେ, କଣ୍ଟିନ୍ୟୁଅସ୍ ଫେଣ୍ଟିବେ, ଯେମିତି ଆପଣଙ୍କର ଲହୁଣୀ ଆଉ ଦହି ଯେମିତି ଅଲଗା ନହେଲା ପର୍ଯ୍ୟନ୍ତ। ତ ମୁଁ ଏଠି ଗୋଟେ ମାନେ ବଡ଼ ବେଲାରେ ଥଣ୍ଡା ପାଣି ନେଇଛି, ତା ଦେହରେ ଏଇ ଲହୁଣୀ ଗୁଡ଼ିକୁ ମୁଁ ପକାଇ ଦେଉଛି। ଥଣ୍ଡା ପାଣି ନେବେ, ଗରମ ପାଣି ବିଲକୁଲ ବି ନେବେ, ନହେଲେ ପାଣି ସହିତ ମିଶିଯିବ। ତ ଦେଖନ୍ତୁ, ତାକୁ ଆମେ ଥଣ୍ଡା ପାଣିରେ ଧୋଇ ନେବା ଏଇ ରଙ୍ଗ। ତ ଧୋଇ ନେଲେ ନା ଆମ ତା ଯେଉଁ ଦହି ଅଂଶଟା ଥିବ ସେ ବାହାରିଯିବ। ଏଇଟାକୁ ଭଲ ଭାବରେ ଟିକେ ଧୋଇଦେବେ। ଦେଖନ୍ତୁ, ମୁଁ ଏଇଟା ଭଲ ଭାବରେ ଧୋଇ ଦେଇଛି। ଦେଖନ୍ତୁ, ମୁଁ କେତେ ଗୁଡ଼ା ଲହୁଣୀ ବାହାରିଛି ଏବଂ ମୁଁ ପୁଣି ସେ ବାଉଲରେ ୟାକୁ ରଖିଦେଉଛି। ଏଇଟା ଏବେ ଦହି ଆଉ ସହିତ ଅଲଗା ହେଇଛି, ଦହି ଆଉ ଘିଅ ପୁରା ପୁରି ଅଲଗା ହେଇଗଲା ଆମର। ତ ଏଇଟା ଭଲ ଭାବରେ ମୁଁ ଛାଣିନି ପାଣିରୁ। ତାପରେ ଆକୁ ମୁଁ କିଛି ସମୟ ଫ୍ରିଜରେ ରଖିଦେବି, ପୁରା ମାନେ ଜାମ୍ ହେଲା ପର୍ଯ୍ୟନ୍ତ, ପୁରା ଏଇଟା ଯେଉଁ ଲହୁଣୀଟା ପୁରା ହାର୍ଡ଼ ହେଇଯିବ। ତ ସେ ହାର୍ଡ଼ ହେବା ପର୍ଯ୍ୟନ୍ତ ମୁଁ ରଖିଦେବି ଏଟାକୁ ଫ୍ରିଜରେ। ହାର୍ଡ଼ ହେଇଗଲେ ଆମେ ତାକୁ ଘିଅ କରିବା। ତ ଆପଣ ତାକୁ ହୋଲ୍ ନାଇଟ୍ ବି ରଖିପାରିବେ, ଗୋଟେ ନାଇଟ୍। ତ ଗୋଟେ ନାଇଟ୍ ରଖିଲେ ବି ହେଇଯିବ। ତ ଦେଖନ୍ତୁ, ମୁଁ ଗୋଟେ ନାଇଟ୍ ଆକୁ ରଖିଦେଇଥିଲି। ଏବଂ ମୁଁ କରେଇ ବସାଇ ଦେଇଛି। କରେଇକୁ ଗରମ ଭଲ ଭାବରେ କରିକି ସେଇ ଯେଉଁ ଆମେ ଲହୁଣୀଟି କାଢ଼ିଥିଲେ ତାକୁ ଆମେ ତା ଦେହରେ ପକାଇଦେବା। ଭଲ ଭାବରେ ତାକୁ ପୋଛିକି ପକାଇ ନା ବାଉଲରେ ଲାଗିଲେ କିଛି ଘିଅ ନଷ୍ଟ ବି ଆପଣ ହେଇପାରେ। ଦେଖନ୍ତୁ, ଆଉ କିଛି ସମୟ ଛାଡ଼ିଦେବା, କିମ୍ବା ଆପଣ ଚାହିଁଲେ କଣ୍ଟିନ୍ୟୁ ସେଇଟା ଗୋଳେଇବେ। ଗୋଳେଇଲେ ବି ସେ ଯେଉଁ ଲହୁଣୀଟା ଶୀଘ୍ର ଶୀଘ୍ର ମେଲ୍ଟ ହେଇଯିବ। ତ ଦେଖନ୍ତୁ, ଆମେ ଏଇଟା କଲେ ଲହୁଣୀଟା କେତେ ଶୀଘ୍ର ମୋର ମେଲ୍ଟ ହେଇଗଲା। ଦେଖନ୍ତୁ, ଏଟାକୁ ମେଲ୍ଟ ହେବା ମାନେ 2ରୁ 3 ମିନିଟ୍ ହିଁ ଲାଗିବ, ବେଶୀ ଲାଗିବନି। ଉପରେ ଦେଖନ୍ତୁ କିଛି ଫେଣ ଟାଇପ୍ର ଆସିଗଲାଣି। ତ ଏଇଟା ଆମେ କିଛି ସମୟ ତାକୁ ହେବାକୁ ଏଇଟା ଛାଡ଼ିଦେବା। ଆମେ ଏକୁ ହେବା ପାଇଁ ଆମକୁ ଲାଗିବ ପ୍ରାୟ, ମୋର ତ ଏଇଟା ପ୍ରାୟ 20 ମିନିଟ୍ ଭଳିଆ ଲାଗିଲା, ବଟ୍ ଆପଣଙ୍କ ଏଇଟା କ୍ଷୀର ଉପରେ ଡିପେଣ୍ଡ କରେ। ବଟ୍ ଆପଣମାନେ ତ ଦେଖିବେ ଘିଅ ଆଉ ପାଣି ଅଲଗା ହେଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ମୁଁ ଦେଖୁଛି, ଏଇ ଦେଖନ୍ତୁ, ମୋର ଏଇଟା ପୁରାପୁରି ଭଲ ଭାବରେ ରେଡ଼ି ହେଇଛି। ଘିଅ କିନ୍ତୁ ଅଲଗା ହେଇଗଲା। ଏଇ ଟାଇପ୍ର ଯେପର୍ଯ୍ୟନ୍ତ ନ ହେଇଛି ଆପଣ, ସେ ପର୍ଯ୍ୟନ୍ତ ଆପଣ ତାକୁ ମାନେ କଣ୍ଟିନ୍ୟୁଅସ୍ ଫୁଟେଇ ଚାଲିବେ। ତାକୁ ଆଉ ଟିକେ ଆମେ ଛାଇଟା ଫୁଟେଇବା ଦେବା। ଏବେ ଦେଖନ୍ତୁ, ଏଇଟା ମୋର ପୁରା ପ୍ରପର୍ଲି ହେଇଯାଇଛି। ଏବେ ମୁଁ ତଳକୁ ନେଇ ଆସିଲି। ତ ମୁଁ ଏଠି ଗୋଟେ କଥା କହିବାକୁ ଭୁଲି ଯାଇଥିଲି କି ବାକି ଆପଣ ଏଇଟା ଧିମା ଆଞ୍ଚରେ କରିବେ, ବେଶୀ ହାଇରେ କରିବେନି। ତ ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲକୁ କାଢ଼ି ଆଣୁଛି। ତ କେତେ ବହୁତ ଗରମ ହେଇଛି। ଆପଣ ତାକୁ ଡାଇରେକ୍ଟଲି କୌଣସି ବୋଟଲ୍ କିମ୍ବା ଜାର୍ରେ ପୁରେଇବେନି। ଜାର୍ରେ ତ କାଚ ବାରରେ ପୁରେଇଲେ କାଚଟା ଫାଟିପାରେ। ଆଉ ତ ପ୍ଲାଷ୍ଟିକ୍ ବୋଟଲ୍ ବଗେରାରେ କିଛି ପୁରଉଛନ୍ତି, ସେଇଟା ତଲି ଯାଇପାରିବ। ତ ଏଥିପ୍ରତି ଆପଣ ସାବଧାନ ରହିବେ। ପ୍ଲାଷ୍ଟିକ୍ ଡବାରେ ପୁରେଇବେ ଯଦି ତାକୁ ଥଣ୍ଡା କରିବେ, କାଚରେ ବି ପୁରେଇବେ ଥଣ୍ଡା, ତାକୁ ଥଣ୍ଡା ନିହାତି କରିବେ। ନହେଲେ ସିଏ ମାନେ କାଚଟି ତଲେଇ ଦେବ, କାଚଟିକୁ ଫଟେଇ ଦେବ କି ଆଉ ପ୍ଲାଷ୍ଟିକ୍ ବି ଦଲେଇ ଦେବ। ଆପଣମାନେ ଭାବୁଥିବେ, ମୋ ଘିଅ ଡବାଟି ଏମିତି କ'ଣ ପାଇଁ ହେଇଛି? ତ ଏଇଟା ମୁଁ ଆଗରୁ ବି ଘିଅ ରଖିଛି। ଏଇ ଡବାରେ ମିନିମମ୍ 7-8 ଥର ମୁଁ ଘିଅ ପୁରେଇଛି। ତ ଏଇଟା ମୋର ପୁରୁଣା ଘିଅ ଡବା। ତ ମୁଁ ସେଇଟାରେ ଏବେ ତାକୁ ଭରି ଦେଉଛି। ଦେଖନ୍ତୁ, ମାନେ କେତେ ଘିଅ ବାହାରିଗଲା। ମୋତେ 10-15 ଦିନ ଭିତରେ ଯେଉଁ ସରଟା, ତାର ଧର ଏତିକି ଘିଅ ବାହାରିବ, ଆପଣ ମଜା କରିପାରୁଛନ୍ତି। ତ ଆମେ ଏ ପ୍ରୋସେସ୍ କରିବା, ଆମ ଘିଅଟି ବହୁତ ହି ଭଲ ବାହାରିବ। ଭିଡ଼ିଓ ପୁରା ଦେଖିଥିବେ, ଧନ୍ୟବାଦ।